ଡହଡ ଖରାରେ କୁହୁଡ଼ିର ଭ୍ରମ, ମାଲକାନଗିରିରେ ଧୂଆଁର ଆସ୍ତରଣ, ଆଖି ଖୋଲିଲେ କଷ୍ଟ ହେବା ସହିତ ଆପେ ଆପେ ବାହାରୁଛି ଲୁହ। ଜଙ୍ଗଲ ପୋଡ଼ିର କୁପରିଣାମ ଭୋଗୁଛନ୍ତି ମାଲକାନଗିରି ବାସିନ୍ଦା। ଗତ କିଛି ଦିନ ଧରି ମାଲକାନଗିରି ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ ପୋଡ଼ିବା ଲାଗିଥିଲା। ଜିଲ୍ଲାର ପ୍ରାୟ ସମସ୍ତ ବନାଞ୍ଚଳରେ ନିଆଁର ପ୍ରଭାବ ଏତେ ଥିଲା ଯେ ବନ ବିଭାଗର କର୍ମଚାରୀ ବହୁ କସରତ କଲା ପରେ ମଧ୍ୟ ନିଆଁକୁ ଆୟତ କରିପାରିନାହାନ୍ତି। କିନ୍ତୁ ଏହାର କୁପରିଣାମ ଏବେ ଦେଖିବାକୁ ମିଳୁଛି। ବାଲିମେଳା ଏହାର ଆଖପାଖ ଅଞ୍ଚଳରେ ଏବେ ଧୂଆଁର ଆସ୍ତରଣ ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ ରହିଛନ୍ତି। ବିକ୍ରମ, ଇଏ ଖରାଦିନେ କୁହୁଡ଼ିର ଭ୍ରମ, କିନ୍ତୁ ପ୍ରକୃତରେ ଇଏ ହେଉଛି ଧୂଆଁ, ଯେଉଁ ନିଆଁ ଲାଗିଛି ଜଙ୍ଗଲରେ, ଇଏ ହେଉଛି ତା'ର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ତ ଜଙ୍ଗଲର ନିଆଁକୁ ବର୍ତ୍ତମାନ ଆୟତ କରାଗଲାଣି କି, ଏବଂ ଏଇ ଯେଉଁ ଧୂଆଁର ଆସ୍ତରଣ ଯେଉଁ ରହିଛି, ଆକୁ କେମିତି କମାଯାଇପାରିବ? କାରଣ ସାଧାରଣ ଜନଜୀବନ ଏଥିରେ ବେଶ ପ୍ରଭାବିତ ହେଉଛନ୍ତି ଏବଂ ଅସ୍ତବ୍ୟସ୍ତ ମଧ୍ୟ ପଡ଼ୁଛି। ନିଶ୍ଚିତ ରୂପେ ନୀଳିମା, ଦେଖନ୍ତୁ ସାଧାରଣ ଜନଜୀବନ ବେଶ ପ୍ରଭାବିତ ହେଉଛନ୍ତି, କାହିଁକିନା ଯେଉଁଭଳି ଭାବରେ ଏବେ ତତଲା କଡ଼େଇରେ ଓଡ଼ିଶା ସିଝୁଛି, ତା ସହିତ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ତତଲା ଭୀଷଣ ଖରା ସହିତ ବର୍ତ୍ତମାନ ଏବେ ଧୂଆଁର ଆସ୍ତରଣ ଦେଖାଗଲାଣି। କାହିଁକିନା ଯେଉଁଭଳି ଭାବରେ ମାଲକାନଗିରିର ସମସ୍ତ ବନାଞ୍ଚଳରେ ଏବେ ନିଆଁ ଏତେ ମାତ୍ରାରେ ବ୍ୟାପିଛି ଯେ ବନ ବିଭାଗ ଚାହିଁଲେ ମଧ୍ୟ ସେ ନିଆଁକୁ ଆୟତ୍ତ କରିପାରୁନି। ଆଉ ବିଶେଷ କରି ଯଦି କହିବା ବାଲିମେଳା ଆଉ ଏହାର ଆଖପାଖ ଅଞ୍ଚଳରେ ଯେଉଁ ସବୁ ଜଙ୍ଗଲ ପାହାଡ଼ ରହିଛି, ସେ ପାହାଡ଼ରେ ପୁରା ନିଆଁର ଏତେ ପରିମାଣ ନିଆଁ ବ୍ୟାପିଛି ଯେ ଗତ ଦୁଇ ଦିନଠୁ ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗର ତମାମ କର୍ମଚାରୀମାନେ କସରତ କରୁଛନ୍ତି ଯେ ନିଆଁକୁ ଆୟତ୍ତ କରିବେ, କିନ୍ତୁ ନିଆଁ ତ ଆୟତ୍ତ ହୋଇପାରିନି। କିନ୍ତୁ ଯେଉଁ ନିଆଁ ପ୍ରଭାବରେ ବର୍ତ୍ତମାନ ଯେଉଁ ଧୂଆଁ ଉଠୁଛି, ଧୂଆଁ ସମ୍ପୂର୍ଣ୍ଣ ଭାବେ ବାଲିମେଳା ଏହାର ଆଖପାଖ ଅଞ୍ଚଳରେ ପୁରା ଗ୍ରାସ କରି ରହିଛି। ଯଦି କହିବା ଗୋଟେ ଶୀତ ଦିନର ଯେଉଁ କୁହୁଡ଼ି ରୁହେ, ସେ କୁହୁଡ଼ିର ଭ୍ରମ ସୃଷ୍ଟି ହେଉଛି। ମୁଁ ଅଛି ବାଲିଣା ସହର, ବାଲିଣା ସହର ଚିତ୍ର ମୁଁ ଦେଖେଇବି। ଏଭଳି ଭାବରେ କେବଳ ଏଇ ବାଲିଣା ସହର କଥା କହିବାନି, ଏଇ ପାଖାପାଖି ଅଞ୍ଚଳରେ ପୁରା ଗୋଟେ ପ୍ରକାର ଧୂଆଁର ଆସ୍ତରଣ ଜମି ସାରିଛି। ଆଖି ଖୋଲିଲେ ଆପେ ଆପେ ଲୁହ ବାହାରୁଛି, ତା ସହିତ ଦେଖିବାକୁ ମଧ୍ୟ କଷ୍ଟ ହେଉଛି। ଏଇ ଚିତ୍ର ଯେଉଁଭଳି ଭାବରେ ବୟାନ କରୁଛି, ନିଶ୍ଚିତ ରୂପେ ଆର ସ୍ଥିତି ମଧ୍ୟ ଭୟଙ୍କର ହେବ। କାହିଁକିନା ଏଇ ଯେଉଁ ନିଆଁକୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବନ ବିଭାଗ, ତା ସହିତ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଜଙ୍ଗଲ ପୋଡ଼ୁଛି ଆଉ ତା'ର ଧୂଆଁ ପୁରା ଏବେ ପରିବେଶକୁ ବ୍ୟାପି ସାରିଲାଣି। ସବୁଠୁ ବଡ଼ ଜିନିଷ ରହୁଛି ଯେ ଏଇ ପରିସ୍ଥିତିକୁ କେମିତି ଟ୍ୟାକେଲ କରାଯିବ। ଧୂଆଁର ଏଇ ଆସ୍ତରଣ ନିହାତି ଭାବରେ ସେ ଅଞ୍ଚଳର ବା ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ ଜୀବନକୁ ବେଶ ପ୍ରଭାବିତ କରିଛି। ସମସ୍ତେ ବେଶ ସେ କଷ୍ଟ ମଧ୍ୟ ଅନୁଭୂତ ହେଉଥିବା ଯେ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଛନ୍ତି, ଯାହା ମଧ୍ୟ ଆମେ ଦେଖିପାରୁଛେ କ୍ୟାମେରା ସ୍କ୍ରିନ୍ରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।